ଚୌଦ୍ୱାର ସାମ୍ବାଦିକତା ଏକତା ସଂଘ ତରଫରୁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡୁଳିଠାରେ ଅପରେସନ ଗଜରାଜରେ ଲାଇଭ ପ୍ରସାରଣ ନିମନ୍ତେ ଦୁଃସାହସିକ ପଦକ୍ଷେପ ଗ୍ରହଣ କରି ବୋଟ୍ ବୁଡ଼ିଯିବା କାରଣରୁ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି, ଯାହାକୁ ନେଇ ସାମ୍ବାଦିକ ମହଲ ପୂରା ସ୍ତବ୍ଧ ହୋଇଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକତା ଏକତା ସଂଘ ତରଫରୁ ଚୌଦ୍ୱାର ଗାନ୍ଧୀ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କଳିଙ୍ଗ ବଜାର ଯାଏ ଯାଇଥିଲା। ଏଥିରେ ଅନେକ ସାମ୍ବାଦିକଙ୍କ ସହ କିଛି ଜନସାଧାରଣ ମଧ୍ୟ ସାମିଲ ରହି ଅରିନ୍ଦମଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସମସ୍ତ ସଦସ୍ୟ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଅରିନ୍ଦମ ଜଣେ ଦକ୍ଷ, କର୍ମଠ ଓ ସାହସୀ ସାମ୍ବାଦିକ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ସଂଘର ସଦସ୍ୟମାନେ ପ୍ରାର୍ଥନା କରିଥିଲେ। ସରକାରଙ୍କ ତରଫରୁ ମୃତ ଅରିନ୍ଦମଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ ଓ କ୍ଷତିପୂରଣ ଯୋଗାଇ ଦେବାକୁ ସଂଘ ଦାବି କରିଛି। ଗତକାଲି ଆମର ପ୍ରକୃତରେ ମହାନଦୀର ପକ୍ଷରୁ ଯେଉଁଭଳି ଭାବରେ ଆମର ନିର୍ଭୀକ ସ୍ପଷ୍ଟବାଦୀ ସତ୍ୟସନ୍ଧ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଯେଉଁ ଅକାଳ ବିୟୋଗ ହୋଇଛି, ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରୁଛି ଏବଂ ଓଡ଼ିଆ ସାମ୍ବାଦିକତା କ୍ଷେତ୍ର ପ୍ରତି ଗୋଟେ ଶୂନ୍ୟସ୍ଥାନ ପୂରଣ କରିଛି, ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଣେ ଖବର କରୁଥିବା ଲୋକଟା ଯେ କାଲି ଖବରର ଶିରୋନାମ ପାଲଟିଯିବ, ଏ କଥା କେହି କେବେ କଳ୍ପନାରେ ବିଶ୍ୱାସ କରିନଥିଲେ। କାରଣ ଅରିନ୍ଦମ ଦାସଙ୍କୁ ସମସ୍ତେ ଜାଣିଛନ୍ତି ଯେ କିଭଳି ଭାବରେ ସ୍ରୋତର ପ୍ରତିକୂଳରେ ପହଁରି ପହଁରି ସେ ଆଗକୁ ମାଡ଼ନ୍ତି ଏବଂ ଯେତେବେଳେ ଦେଖିବେ ଆପଣ ପ୍ରାକୃତିକ ବିପର୍ଯ୍ୟୟ, ଯେତେବେଳେ ଦେଖିବେ ଯେଉଁଠି ଦେଖିବେ ସମସ୍ୟା, ସେ ସେହି ଜାଗାରେ ଆଗୁସାର ହୁଅନ୍ତି ଏବଂ ଅନ୍ୟମାନଙ୍କ ଉଦାହରଣ ପାଲଟନ୍ତି। ତେଣୁ କାଲି ଯେ ଏ ଘଟଣାଟି ତାଙ୍କ ପାଇଁ ଏଇଭଳି ଗୋଟିଏ ଦୁର୍ଭାଗ୍ୟ ଆଣିବ ବା ଦୁର୍ଯୋଗ ଆଣିବ, ଏ କଥା ନିଜେ ସିଏ ଜାଣିନଥିବେ କି ତାଙ୍କର ଅଫିସ୍ ଜାଣିନଥିବ, ଓଡ଼ିଆ ସାମ୍ବାଦିକମାନେ ଜାଣିନଥିବ। କିନ୍ତୁ ଗୋଟିଏ କଥା, ତାଙ୍କର 40 ବର୍ଷରେ ବିୟୋଗ ହୋଇଛି ସତ, କିନ୍ତୁ ସାରା ଓଡ଼ିଶାର 4 କୋଟି ଓଡ଼ିଆଙ୍କ ଭିତରେ ସେ ଯେଉଁ ବାସସ୍ଥାନ କରିଛନ୍ତି, ଓଡ଼ିଆଙ୍କର ହୃଦୟକୁ ଯେଉଁ ଚୁଣି ଯାଇଛନ୍ତି, ସମସ୍ତେ ଆଜି ତାଙ୍କର ବର୍ତ୍ତମାନରେ ତାଙ୍କର ଅନୁପସ୍ଥିତିରେ ଆଜି ମୁହଁ ଗଢ଼ଉଛନ୍ତି। ଯାହା କେତେ ବଡ଼ ସାମ୍ବାଦିକଟା, ତାହାର ଗୋଟେ ବିରାଟ ଗୋଟେ ଥିଲା ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ଥିଲା, ସେ ଆଜି ଅକାଳରେ ମଉଡ଼ି ଯାଇଛି। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସେ ଗୋଟିଏ ଆଦର୍ଶ ଉଦାହରଣ ହୋଇକି ରହିଯାଇଛନ୍ତି। ତେଣୁ ସାର୍ଥକ ମଣିଷ ଜୀବନ ତା'ର ସାର୍ଥକ ଜୀବନ ତା'ର ଯାହା ପାଇଁ ମାଟି ଗୋଡ଼ି ଛୁଏଁ, ଆଜି ପ୍ରକୃତରେ ଓଡ଼ିଶାର ମାଟି ଗୋଡ଼ି ଛୁଉଛି। ମୁଁ ତ ଭାବୁଛି ସମଗ୍ର ଭାରତବର୍ଷରେ ଗୋଟେ ବିରଳ ଘଟଣା, କାରଣ ଜଣେ ଲାଇଭ ସମ୍ବାଦ ପରିବେଷଣ କରୁଥିଲା ବେଳେ ସେ ନିଜେ ଯେ ଏଇଭଳି ଭାବରେ ସ୍ରୋତର ମୁହଁକୁ ଚାଲିଯିବେ, ସ୍ରୋତ ମୁଖରେ ଭାସିଯିବେ, ସେ କଥା ଭାବିଲା ବେଳକୁ ଅତ୍ୟନ୍ତ କଷ୍ଟ ଲାଗୁଛି। ତେଣୁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଓଡ଼ିଆ ସାମ୍ବାଦିକତାମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ସେ ଯେଉଁଭଳି ଭାବରେ ଗୋଟିଏ ଭିତ୍ତିସ୍ତମ୍ଭ ସ୍ଥାପନ କରିଛନ୍ତି, ଗୋଟିଏ ପଦଚିହ୍ନ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ହୋଇ ରହିବ। ଆମେ ଏ କଥାକୁ ନିଶ୍ଚିତ ଭାବରେ ବିଶ୍ୱାସ କରୁ। ଲୋକନାଥ ନାଜୀ, ସାମ୍ବାଦିକ ବଡ଼ଦେବ। ଆପଣମାନେ ଯେପରିକି କାଲି ଦେଖିଥିବେ, ଯେଉଁ ଆମର ଜଣେ ଯୁବ ସାମ୍ବାଦିକ ଏବଂ ସାରା ରାଜ୍ୟରେ ପରିଚିତ ଥିଲେ ଯେଉଁ ଓଟିଭି ଗଣମାଧ୍ୟମର ଅରିନ୍ଦମ ଦାସ, କାଲି ତାଙ୍କର ଏଇ ଯେଉଁ ଗଜାନନ ଅପରେସନରେ ତାଙ୍କର ଅକାଳ ବିୟୋଗ ଘଟିଛି। ସେଥିପାଇଁ ସାରା ଓଡ଼ିଶା ରାଜ୍ୟବାସୀ ଏବଂ ସାମ୍ବାଦିକ ବନ୍ଧୁମାନେ ଏଥିରେ ମର୍ମାହତ ଅଛନ୍ତି। କେବଳ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ତାଙ୍କର ଯେଉଁ ସାହସିକତା ଏବଂ ଏହିପରି କାଲି ମଧ୍ୟ ନୁହେଁ, ଯେପରିକି ଆପଣ ଆଗରୁ ଦେଖିଥିବେ ବାତ୍ୟା ହେଉ, ବହୁତ ବଡ଼ ବଡ଼ ବନ୍ୟା ହେଉ, ସେ ସବୁଥିରେ ଆଗଭରା ରହୁଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାର ଏବଂ ତାଙ୍କର ଯେଉଁ ତିନି ତିନି ଛୁଆ ଅଛନ୍ତି, ତାଙ୍କ ପ୍ରତି ସେ ସହୃଦୟ ହୁଅନ୍ତୁ ଏବଂ ଚୌଦ୍ୱାର ସାମ୍ବାଦିକ। ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।